ଡରୁଛ କମେ ସାପ ଡରିବନି ମାନେ ଛଡାଇବନି ସବୁ କିଛି ହବନି ଡରନି ପଠା ଧରିକି ଆସି ମୂଷା ଗାତରେ ପଶିଯାଇଥିଲେ ଲାଇଟ୍ ଆଣ ଲାଇଟ୍ ସେ ଖଟ ତଳେ କହୁଛି ଇଆଡେ ପଶିଲା ଭିତରେ ଆଡେ ଲାଇଟ୍ ବି ଯାଇଛି କାହାକୁ ପଠେଇଛି ଆମ ଲାଇଟ୍ ଆଣିଥିଲେ ଡିକିରେ ଥିବ ବୋଧେ ଡିକିରେ ଏଇଟା ବଡ ସାପଟେ ବଡ ସାପଟେ ସେ କହୁଛନ୍ତି ଆଉ ଚିଲି ବି ହେଇକି ସେ ବାହାରକୁ ପଳେଇଛି ଲାଇଟ୍ ଥିଲେ ସିନା ଜଣା ପଡିବ ଆଲେ ଦେଖିବ ଆସୁନୁ କୋଉ ଯାକେ ଗଲା ଦେଖିବୁ କେତେ ଜିନିଷ ଅଛି ନା ଘରେ ଖଟରେ କି ଗୋଟେ ଘର ତ ଜାଗା ନାହିଁ ଆଉ ଚାରିଆଡେ ମୂଷାଗାତ ନାଇଁ ହବନି ଗାତରେ ସେ ବାହାରିବନି ଗାତରେ ବସିଲେ ଏମିତି କିଏ ବ୍ରହ୍ମା ନାହିଁ କାଢିଦେବେ ଖୋଳିବାକୁ ଖୋଳି ହବ କି ଭାଙ୍ଗିଲେ ହବ ଗୋଟେ ଚାର୍ଜ ବୋର୍ଡ ଧରିକି ଯାଉଛୁ ଚାର୍ଜ ଏ ବସ୍ତାର ଡିଆଡେ ତୋର ମାହାବୁରୁ ଅଛନ୍ତି ଏଇ ଘରେ ତମେ ଲକ୍ଷ୍ୟ ରଖିବା କଥା ଏମିତି ହେଲେ ହବ କି କିଛି କରିବନି ତମେ ଲକ୍ଷ୍ୟ ରଖିବ ସାପଟା ଗଲା କୁଆଡେ ସେ କହୁଛି ଏଇ ଯାକେ ଆଇଛି ସାପଟା ଏଇ ଯାକେ କହିଲା ଏଇ ଯାକେ ସାପ ଆଇଛି ଏଇଠୁ ସେ ତ ଛାନିଆ ହେଇକି ପଳେଇଛି ଆଉ ତାହେଲେ ବାହାର ଆଡେ ପଳେଇଥିବ ମୁଁ ତ ସିଏ ଏଇ ଘର ଖାଲି ତାର ବୁଡୁଛନ୍ତି ଏଇଠି ଆସି ଏଇ ଯାଏଁ ପଳେଇଥିଲା ସାପ ଏ ଯାଏଁ ପଳେଇଥିଲେ ବି ସେ ରିଟର୍ନ ପଳେଇ ଆସିବ ପଳେଇ ଆସିବ ଯେ ସେ ଏଇ ଭିତରେ ଏକା ରହୁଛି କୋଉଠି ଖଟ ଫଟ ଆଡେବାକୁ ପଡିବ କେତେ କଣ ବଡ ସାପ ତା ନାଞ୍ଚ ବି ଏତିକି ଦେଖିଛି ଏଇ ଯୋଉ ପୁଅ ଗୋଡ ଯୋଉଠି ସେଇଠୁ ପଳେଇଲା ମୁଁ ତ ହେଇଠିକି ଯାଇଛି ପାଣି ପିଇବି ବୋଲି ଆଡୁ ବେଲା ନେଇକି ଯାଇଥିଲି ମୁଁ ତ ଦେଖିଦେଲି ଟିକେ ସେଇଆଡେ ଦେଖ ଆପଣ ଦେଖିବା ଯେ ତମେ କାଇଁ ଛାନିଆ କାଇଁ ହେଲ ତମେ ହେଇଆଡେ ଦେଖ ମୁଁ ସବୁଆଡେ ଦେଖି ସାରିଲିଣି ମୁଁ ଏଇଠି ଠିଆ ହେଇଛି ସାପ ଏଇଠି ଦେଖ କେବଳ ଗାତ ହେଇଛି ଗାତ ହେଇଛି ସବୁ ଗାତରେ ପଶି ଯାଇଛି ସାପଟା ଦେଲ ସାବଳଟା ଦେ ଆଉ ଭୟ କରନି ଆମେ ଛୋଟ ନାହିଁ ଟିକେ ଛୋଟ ସାପ ଛୋଟ ଆଣୁଛି କେମିତି ବାହାରି ପଡୁ ହଁ ବାହାରିବ ତମେ ଏଠି ବସ ବସ ଆମେ ମୂଷା ଗାତ ତ ପ୍ରବଳ ତାକୁ ରଖିଛ ଭୟ ଲାଗୁନି ଏଇ ଗାତରେ ବସିଯାଇଛି
ସେଇ ଗାତରେ ଏକା ପଳେଇଛି। ସେ ପାଣି ଆଣ ପାଣି କୁଢେ ପାଣି କୁଢେ ଗୋଟେ ଗାତ ପାଣି ଏଇ କୁଢେ ଗୋଟରେ ଗୋଟେ ମାଟିଆ ସବୁ ଗଦା ହେଇଛି ଗାତରେ। ଏହା ଦେଖାଉଛି ଗାତଟା ଏଇଠି କୋଉଠି ଦେଖାଉଛି। ଏଇ ଗାତରେ ସେ ପଳେଇଯିବ। ଏଇଠି ପଶି ଯାଇଛି। ଏଇ ଗାତ କାହିଁରେ ବହିଟା ଦେଖେଇଲା। କୁଆଡେ ଗାତ ଅଛି? ହଁ ହଁ ହେଇଠି ହେଇ ଗାତରେ ସେ ପଶିଛି ଆଉ କଣ ଠିକ କଥା। ଏଇ ଗାତରେ ସେ ସାପ କେତେବେଳେ କିନ୍ତୁ ଖୋଲା ଜାଗାରେ ଯିବନି। ଯଦି ମାଡ଼ ହେଲା କି କଣ ହେଲା ବୋଲେ ସେ କି ଲୋକ ଘେରି ଗଲେ ସେ ଖୋଲାରେ ଯୋଡେ ପାରେ ହାଡେ ପଳେଇବ। କିନ୍ତୁ ଯଦି ସେ ରିଟର୍ନ ଫେରିଲା ଏଇଠି ରହୁଛି ଏଇ ଗାତରେ ଏମିତି ହେଇଥିଲା ଯୋଉ ଫଟୋ ଆଡେଇଲ। ନାଇଁ ମୁଁ ଏବେ ଟିକେ ତାଡିଛି। ଟିକେ ଏଡେ ବଡ ଗାତ ଥିଲା ସେ ଏଇ ଗାତରେ ଏକା ବସିଥିବ। ଏ ଖଟଟା ଟିକେ ଆଡୁ ଘୁଚଉନ ଏପଟକୁ ଯାଅ ଏପଟକୁ ଯାଅ ଏଇ ବାଡ ମୂଳକୁ ଯାଅ। କିଛି ଭୟ କରନି ତମେ ବାହାର କର ଖାଲି ତମେ ଘୁଞ୍ଚ ଫଟୋ ଇଆଡେ ଆଣି ଧରି। ହଁ ଖଟ ବାହାରକୁ ନେଇ ପାରିବ କି ଗଡି ପଡେ ହେଇ ତଳେ ରଖ ନା ଖଟଟି ବାହାରକୁ ନେଇ ପାରିବ କି ହେଇଠି ରଖ ବେଶୀ ଆଡାଆଡି କରିବାକୁ ପଡିବନି ଖାଲି ଏଇଟା ଦେଖିବା ଏଇ ଗାତଟା ଚେକ୍ କରିବା ଦେଖିବା କଣ ହଉଛି। ପାଣି ଟିକେ କୁଢେଇବା ଦେଖିବା ଏ ଘର ଏମିତି ପୂଜା କରୁନି ମୋଟା ହେଲେ ଦାହି କଲର ହେଇଛି। କୋଉ କଲର? ଦାହି କଲର ହେଇଛି କହୁଛି। ଦାହି କଲର ବୋଲେ ହଳଦିଆ ହଳଦିଆ ଧାମଣା ବୋଧେ ହଳଦିଆ ବିରି ହଉଛି। ଧାମଣା ବି ହଳଦିଆ ଆସନ୍ତି ଯେ ଧାମଣା ନହେଲେ ନାଗ ଯାହେଲେ ଏଇ ଦିଟା ସେ ଧାମଣା ହେଇଥିଲେ ଅଲଗା କଥା ନାଗ ହେଇଥିଲେ ତମେ ଘରେ ରହିପାରିବନି ଜାଣିଛ ନା ସେ ଯେମିତି କହୁଛନ୍ତି ଯେ ହେଡିକି ସାପ ହେଇଥିବ ନାଗ ହେଇଥିଲେ ତ ଖରାପ କରିଦବ ଏଇନା ବାହାରିଲା ଭୟ କରିବେ। ଏମିତି ଡରିଲେ ସଂସାର ଚଳିପାରିବ ନା କଣ? ଡରିବାର କଣ ଅଛି? ମୁହଁ ଦେଖି ଦେଇଛନ୍ତି ବଡ ସାପଟେ ଯଦି ହେଇଥିବ କେଡେ ବଡ ସାପ କହୁଛନ୍ତି ଏତିକି ଜାଗାରେ ସେ ରହୁଛି। ଦେହଟା ସ୍ପ୍ରିଙ୍ଗ ଭଳିଆ ଯୋଡା କରିବେ ପୁରା ନାହିଁ ସିଏ ଧରିଦେଲେ ପାଣି ଆଣ ପାଣି ଦେଖୁନ ତଳ ଗୋଟା ଆଗ ସବୁ ଅବାଗିଆ ହେଇକି ଏଠି ଲଗ ଏଠି ତଳ ପଟେ ଲଗ ତଳେ ଉଠିଲେ ପୁରା ପୁଲା ଅଛି ତଳଟା ତଳେ ଉଠି ହେଲେ ସେ ଥିବ। ଧାମଣା ହେଇଥିଲେ ଅଲଗା କଥା ନାଗ ହେଇଥିଲେ ତମେ ବେଳା ଖରାପ କରିଦବ ସିଏ। ଦେଖ ଏଇପଟେ ପଶିଛି ୟା ତଳେ ତାର ପୁରା ରହିବା ଜାଗା ଇଆଡେ ଥାଇପାରେ ନହେଲେ ସେଇପଟକୁ ଥାଇପାରେ ଉଠି ହେଲେ ଥିବ କାହିଁ ଘରଟାକୁ ତାଡିବା ଏଇନା କାହିଁ ଭାଙ୍ଗିବ ବାହାର କରିବ କି ଦେଖିକି ଦେଖିଲେ ତାଡିଲେ ବାହାରି ପଡିବ ତାଡିବା ଦେଖିବା କଣ ହଉଛି। ତାଡିଲେ ଯଦି ଥିବ ବୋଲେ ବାହାରି ପଡିବ ଇଆଡେ ବାହାରି ପଡିବ ନା ମୋର କିଛି କରିବ ତମେ ସମସ୍ତେ ପଛକୁ ଚାଲ ପାଣି ଏଇଆଡକୁ ରଖିଥ ହେପଟକୁ ଯାଇଥିବ ମୁଁ ନାଗା ହେପଟକୁ ଯାଇଥିବ ସବୁ ବାଟ ଅଛି ହଁ ହେଇପଟକୁ ଯାଇଥିବ କହୁଛି କୋଉଠି ହେଲେ ଏମିତି ଆଡେ ଆଡେ ଚାଲିଲେ ବାହାରିବ। କୋଦାଳଟା ଆଣ ଚିଲିବିଲି ହେଇ ବାହାରି ପଡିବ ଯୋଉପଟେ ବାଟ ଥିବ ସେପଟେ ବାହାରି ପଡିବ। ସେପଟେ ଖଟଟା ଟିକେ ଭିଡି ହବ କି ଏଟା କାଢିବାକୁ ପଡିବ ଘର ଗୋଟା ଆଗ ଦେଖ ରହିବା ପାଇଁ ତାକୁ ଭଲ ତଳଟା ପୁରା ପୁଲା ସେ ଏଇ ଭିତରେ ଅଛି ତା ଦେହରେ ବାଜିବ ମୁଁ ନାଗା ନାଇଁ ବାଜିବ ସେ ଯୁଆଡେ ଯୁଆଡେ ତାଡୁଥିବ ମନେକର ଏଇଠି ତାଡୁଛୁ ସେ ଆଉ ଟିକେ ଆଡକୁ ଘୁଞ୍ଚୁଥିବ ନାଇଁ ଏଇଠି ନଥିବ ଏବେ ନାଇଁ ଆଉ ଟିକେ ଘୁଞ୍ଚୁଥିବ ନା ସେ ଗାତଟା ଯୁଆଡେ ଯୁଆଡେ ଯାଇଥିବ ସେ ଯାଇକି ସେ ଗାତ ଲାଷ୍ଟ ମୁଣ୍ଡରେ କିନ୍ତୁ ଥିବ ଆଉ ଯୁଆଡେ ବାଟ ନଥିବ ସେଇଠି ଯାଇକି ଥିବ ଏଇ ଜାଗାଟା ତୁ ତାଡୁଛୁ ସେ ଏଇଠି ଥିବ ଏଠି ନଥିବ ସେ ପଳେଇବଣି ଏଇ ଦାଉଗାର ଇଏରେ ସାଉଣ୍ଡରେ
ଲୋକ କେତେ ଗହଳି ହଉଥିବ ନା ନାଇଁ? ନାଇଁ ତାପରେ ଏଇଟା ଯୋଉ ମାରଟା ହଉଛି ସାଉଣ୍ଡଟା ହଉଛି ନା ନାଇଁ ସେଇ ଗାତରେ ହିଁ ପଶୁଛି ଆଉ ହାର୍ଡ ଯାଇନି ଏଇ ସୁବିଧାରେ ଏଇପଟେ ନ ପଶିକି ସେ ଆଡେ ସାଡେ କାହିଁକି କୋଦାଳଟା ଆଣ এই জিনিস কাছে গেলে এই বাহারକୁ আনা হই বরন্ডাକୁ এইটা হাকা এটা আনি খটলাই আଗ পটକୁ দেই দিও হ্যাঁ ଷ୍ଟପ୍ କରିଦଉଛୁ ନା ହୁଁ